मकर संक्रांति प्रतिवर्ष जानुआरी 14 तारिखरे पड़िଥାଏ किंतु बेले बेले 12, 13 किंबा 15 तारिखरे पड़िଥାଏ। ଏହି ଦିନଟି ସୂର୍ଯ୍ୟଙ୍କ ଉପରେ ନିର୍ଭର କରେ। ସୂର୍ଯ୍ୟଦେବ ଯେଉଁଦିନ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି ସେହି ଦିନଟିକୁ ମକର ସଂକ୍ରାନ୍ତି ନାମରେ ସମସ୍ତେ କହିଥାନ୍ତି। ମକର ସଂକ୍ରାନ୍ତି ଆମ ଭାରତର ପ୍ରମୁଖ ପର୍ବ। ଏହାକୁ ଭାରତରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳନ କରିଥାନ୍ତି, ଯଥା ମକର ସଂକ୍ରାନ୍ତି, ମାଘ ବା ମାଘୀ ସଂକ୍ରାନ୍ତି, ଉତ୍ତରାୟଣ ସଂକ୍ରାନ୍ତି, ଖିଚୁଡ଼ି ସଂକ୍ରାନ୍ତି, ପୋଙ୍ଗଲ, ଲୋହଡ଼ି, ବିଭୁ, ପତଙ୍ଗଉଡ଼ା ସଂକ୍ରାନ୍ତି, ଗଙ୍ଗାସାଗର ମେଳା ସଂକ୍ରାନ୍ତି, ତିଳ ସଂକ୍ରାନ୍ତି ଇତ୍ୟାଦି ଅନେକ ନାମରେ। ଏହି ମକର ସଂକ୍ରାନ୍ତି ଦିନରୁ ହିଁ ଋତୁ ପରିବର୍ତ୍ତନ ହୋଇଥାଏ। ହେମନ୍ତ ଋତୁ ପରେ ଶିଶିର ଋତୁର ପ୍ରଥମ ମାସ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଦିନ ବୃଦ୍ଧି ପାଏ ଏବଂ ରାତ୍ରି ଛୋଟ ହେବାକୁ ଲାଗେ। ଏହି ଦିନଠାରୁ ଦେବତାଙ୍କର ଦିନ ଆରମ୍ଭ ହୁଏ। ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ତାଙ୍କର ଦକ୍ଷିଣାୟନ ଗତିରୁ ଉତ୍ତରାୟଣ ଗତିରେ ଏହି ଦିନଠାରୁ ଗତି କରନ୍ତି। ତେଣୁ ଏହି ଦିନଟିକୁ ବହୁତ ଶୁଭ ମନାଯାଏ। ଏହାଛଡ଼ା ଏକ ସୁନ୍ଦର ପୌରାଣିକ କଥା ଅଛି। ଭଗବାନ ସୂର୍ଯ୍ୟଦେବ ନିଜର ପ୍ରିୟ ପୁତ୍ରକୁ ଦେଖା କରିବା ପାଇଁ ଶନିଦେବଙ୍କ ଗୃହ ମକର ରାଶିକୁ ଗମନ କରିଥାନ୍ତି, କାରଣ ଶନିଦେବ ସୂର୍ଯ୍ୟଙ୍କର ପ୍ରିୟ ପୁତ୍ର ଅଟନ୍ତି। ସୂର୍ଯ୍ୟଙ୍କ ଦ୍ୱିତୀୟ ପତ୍ନୀ ଛାୟାଙ୍କ ଗର୍ଭରୁ ଶନିଙ୍କ ଜନ୍ମ। ଶନିଙ୍କ ଶରୀର ଶ୍ୟାମଳ ବର୍ଣ୍ଣ ଦେଖି ସୂର୍ଯ୍ୟଦେବ ଶନି ମୋର ପୁତ୍ର ନୁହେଁ, ପତ୍ନୀ ଛାୟାକୁ ଦୋଷାରୋପ କରିଥାନ୍ତି, ଯାହାଦ୍ୱାରା ନ୍ୟାୟପ୍ରିୟ ଶନି ନିଜର ପିତାଠାରେ ଶତ୍ରୁଭାବ ରଖନ୍ତି। ପିତା ସୂର୍ଯ୍ୟଦେବ ପୁତ୍ର ଶନିଙ୍କ ଗୃହ ମକରରେ ପ୍ରବେଶ କରିବାର ଅର୍ଥ ପିତା ପୁତ୍ରଙ୍କର ଶତ୍ରୁତାର ଅନ୍ତ ଘଟେ, ଯାହାଫଳରେ ସଂସାରରେ ପିତା ପୁତ୍ରଙ୍କର ପ୍ରେମ ବଢ଼େ। ମକର ସଂକ୍ରାନ୍ତି ପର୍ବ ସହିତ ସୂର୍ଯ୍ୟ ଏବଂ ଶନି ସମ୍ପର୍କ ହେତୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଶୁକ୍ର ଗ୍ରହର ଉଦୟ ମଧ୍ୟ ଏହି ସମୟରେ ଘଟିଥାଏ। ତେଣୁ ବିବାହ, ବ୍ରତୋପନୟନ, ଗୃହପ୍ରବେଶ, ନୂତନ କାର୍ଯ୍ୟ, ବେପାର ଆଦି ଶୁଭ କାର୍ଯ୍ୟ ଏହିଠାରୁ ଆରମ୍ଭ ହୁଏ। ଗଙ୍ଗା ହିମାଳୟରୁ ବାହାରି ଭଗୀରଥଙ୍କ ପଛେ ପଛେ ଆସି କପିଳ ମୁନି ଆଶ୍ରମରେ ଏହି ମକର ସଂକ୍ରାନ୍ତି ଦିନ ପହଞ୍ଚିଥିଲେ। ତେଣୁ ଏହି ଦିନ ଗଙ୍ଗାସାଗର ମେଳା ଆରମ୍ଭ ହୋଇଥାଏ। ଆହୁରି ମଧ୍ୟ ଏହି ଦିନ ସାଗର, ନଦ ନଦୀ କୂଳରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଏବଂ ଦର୍ଶନ କରିବାର ପରମ୍ପରା ପର୍ବ ପାଳନ କରାଯାଏ। ଏହି ଶୁଭ ମକର ସଂକ୍ରାନ୍ତିରେ ସ୍ନାନ, ଦାନ, ପୂଜାପାଠ, ସୂର୍ଯ୍ୟପୂଜା ଇତ୍ୟାଦି କଲେ ବହୁ ଗୁଣରେ ପୁଣ୍ୟଫଳ ମିଳିଥାଏ। ତେବେ ଏହି ଦିନ କ'ଣ କରିବା ଉଚିତ, ଏହା ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାନ୍ତୁ ମଧ୍ୟ। ଆପଣଙ୍କ ଜାତକରେ ସୂର୍ଯ୍ୟ ଏବଂ ଶନି ଗ୍ରହଙ୍କର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ଏବଂ ରବି ଶନି ଦୋଷ ଆଦି ଜାତକରେ ଥିଲେ ତାହା ଖଣ୍ଡନ କରିବା ପାଇଁ ଏହି ମାଘ ମାସରେ ବିଭିନ୍ନ ଉପାୟ ଏବଂ ପୂଜାପାଠ କରିବାର ଆବଶ୍ୟକତା ଅଛି। ସୂର୍ଯ୍ୟଦେବ ମକର ରାଶିରେ ଗୋଚର କରୁଥିବାରୁ ଏହି ମାସରେ ପ୍ରାତଃକାଳରେ କୌଣସି ପବିତ୍ର ନଦୀ, ତୀର୍ଥ କିମ୍ବା ଘରେ ପାଣିରେ ରାଶି ଅର୍ଥାତ୍ ତିଳ ସହ ଗଙ୍ଗାଜଳ ପକାଇ ସ୍ନାନ କଲେ ପାପ ଦୂର ହେବା ସହ ମନର ପବିତ୍ରତା ବୃଦ୍ଧି ହୁଏ। ଘିଅ, କମ୍ବଳ, ଶୀତବସ୍ତ୍ର, ସୋରିଷ ତେଲ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହାଛଡ଼ା ଶନି ଗ୍ରହଙ୍କର ପ୍ରତିନିଧିତ୍ୱ କରୁଥିବା ଲୋକ ଯଥା ଦିନମଜୁରିଆ, ଗରିବ, ଅସହାୟ, ବିକଳାଙ୍ଗମାନଙ୍କୁ ଦାନ ଦିଅନ୍ତୁ। କୁଆ, କୁକୁରଙ୍କୁ ପ୍ରତିଦିନ ଖାଇବାକୁ ଦିଅନ୍ତୁ। କେଳାମାନଙ୍କୁ ଭୋଜନ କରାନ୍ତୁ। ଏହି ମକର ସଂକ୍ରାନ୍ତି ଦିନ ଦେବତାମାନେ ଆସୁରିକ ଶକ୍ତି ଉପରେ ବିଜୟ ହାସଲ କରିଥିଲେ। ତେଣୁ ଏହି ଦିନଠାରୁ ଆସୁରିକ ଶକ୍ତି ବା ନକାରାତ୍ମକ ଶକ୍ତିର ବିନାଶ ହୋଇ ଦୈବୀ ଶକ୍ତି ବା ସକାରାତ୍ମକ ଶକ୍ତିର ବୃଦ୍ଧି ହୁଏ। ଏ ବର୍ଷ 2023 ଜାନୁଆରୀ 14 ତାରିଖ ଶନିବାର ମକର ସଂକ୍ରାନ୍ତି ପାଳନ କରାଯାଉଛି। ଓଡ଼ିଶାରେ ସବୁ ସ୍ଥାନରେ ନୂତନ ଚାଉଳକୁ ପୂଜା କରିବା ଏବଂ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ପୂଜା କରି ଅର୍ଘ୍ୟ, ମକର ଚାଉଳ ଭୋଗ ଦେବାର ବିଧି ଅଛି। ଏହାଛଡ଼ା ଦେବଦେବୀଙ୍କୁ ଘରେ, ମନ୍ଦିରରେ ମକର ଭୋଗ, ଖଜା, ନୂଆ ଚୂଡ଼ା, ଖଇମୁଆଁ
ଖିଚୁଡ଼ି ଗୁଡ଼ରେ ତିଆରି ରାଶି ଲଡ଼ୁ ଫଳ ଆଦି ଭୋଗ ଲଗାଇବାର ବିଧାନ ଅଛି। ଜାତକରେ ସୂର୍ଯ୍ୟଙ୍କ ଶକ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ସୂର୍ଯ୍ୟ ଦୋଷ ଥିଲେ ତାହା ଖଣ୍ଡନ କରିବା ପାଇଁ ଏହି ଦିନଠାରୁ ସୂର୍ଯ୍ୟଙ୍କୁ ପ୍ରତିଦିନ ତମ୍ଭା ଲୋଟାରେ ଅର୍ଘ୍ୟ, ରକ୍ତଚନ୍ଦନ, ନାଲି ଫୁଲ ଅର୍ଥାତ୍ ନାଲି ମନ୍ଦାର, ଅକ୍ଷତ, ନାଲି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ ଆଦି ଉପାସନା କରନ୍ତୁ। ଆହୁରି ମଧ୍ୟ ଶ୍ରୀମଦ୍ ଭାଗବତର ଏକ ଅଧ୍ୟାୟ ପାଠ କିମ୍ବା ଗୀତା ପାଠ କରନ୍ତୁ। ଇଂରାଜୀ ନୂତନ ବର୍ଷ 2023 ମସିହା ଜାନୁଆରୀ 14 ତାରିଖ ଶନିବାର ମକର ସଂକ୍ରାନ୍ତି ପଡ଼ୁଥିବାରୁ ଏହି ସଂକ୍ରାନ୍ତିର ନାମ ରାକ୍ଷସୀ ଅଟେ। ସମ୍ବତ୍ସରଙ୍କ ନାମ ଅନଳ, ମାସାଧିପତି ବୃହସ୍ପତି, ମାଘ ମାସର ପାଳକପତି ବୃହସ୍ପତି ହୋଇଥିବାରୁ ଉତ୍ପାଦନ ବୃଦ୍ଧି, ଦ୍ରବ୍ୟ ମୂଲ୍ୟ ସମ, ପନିପରିବା ଉତ୍ପାଦନ ବୃଦ୍ଧି, ହୀନଜଳ ବୃଷ୍ଟି, ସ୍ୱର୍ଣ୍ଣାଦି ଧାତୁ ଦ୍ରବ୍ୟର ମୂଲ୍ୟ ସମ ରହିବ। ଦୁଗ୍ଧଜାତ ଦ୍ରବ୍ୟର ଉତ୍ପାଦନ ହ୍ରାସ ପାଇବ, ବସ୍ତ୍ରର ମୂଲ୍ୟ ବୃଦ୍ଧି ପାଇବ। ଶାସନ କ୍ଷେତ୍ରରେ ବିଦ୍ରୋହର ସୂଚନା, ଉନ୍ନୟନ କାର୍ଯ୍ୟ ବ୍ୟାଘାତ ହେବ। ଏ ମାସରେ ଜାତ ବ୍ୟକ୍ତି କୁଳମୁଖ୍ୟ, ବିଦ୍ୱାନ, ସଦାଚାରୀ, ଯୋଗାଭ୍ୟାସୀ ଓ ବିଷୟାପନ୍ନ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ପୁତ୍ରବତୀ ଓ କ୍ରୋଧିନୀ ହୁଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ଚୋର ଓ ଅଗ୍ନିଭୟ କରାଏ। ଗୃହସ୍ୱାମୀ ଓ ପରିବାରରେ ରୋଗ ପୀଡ଼ା ବଢ଼ିଥାଏ। ଏ ମାସରେ ମୂଳା ଓ ବରକୋଳି ଖାଇବା ନିଷେଧ, ଏହା ପେଟ ରୋଗ ସୃଷ୍ଟି କରେ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କର ପସନ୍ଦ ଆସିଛି ତେବେ ବନ୍ଧୁ ଗୋଟିଏ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ ଆଗକୁ ଏହିପରି ଦରକାରୀ ଭିଡ଼ିଓ ଦେଖିବା ପାଇଁ। ଓମ୍ ଦଧିବାମନାୟ ନମଃ।